ଚାଲେ ଚାଲେ ଆଜି ସ୍କୁଲ। ଆରେ ମାନସ କଣ ସ୍କୁଲ ଯାଉଛୁ? ନାଇଁ ତ ଶ୍ୱଶୁର ଘରକୁ ଯାଉଛି। ଅଭଦ୍ର କୋଉଠିକାର ବଡ ଲୋକଙ୍କ ସହିତ ଏମିତି କଥାବାର୍ତ୍ତା କରନ୍ତି? ତାଙ୍କର ଦେଖା ଯାଉନି ସ୍କୁଲ ସାର୍ଟ ସ୍କୁଲ ପ୍ୟାଣ୍ଟ ସ୍କୁଲ ବ୍ୟାଗ। ଆରେ ବାବୁ କାହିଁକି ଏତେ ରାଗୁଛୁ? ସ୍କୁଲ ଯା, ସ୍କୁଲ ଗଲେ ପାଠ ପଢିବୁ, ଭଲ ମଣିଷ ହବୁ, ବଡ ବଡ ଗାଡି ଚଲେଇବୁ। ଆଚ୍ଛା ତମେ ତ ସ୍କୁଲ ଯାଇଛ, ହଁ ତାହେଲେ ତମେ କାହିଁକି ସେ ଭଙ୍ଗା ଲୁଣାଟାକୁ ଚଲାଉଛ? ଆରେ ବାବୁ ସ୍କୁଲ ଯା, ସ୍କୁଲ ଯାଇ ପାଠ ପଢିବୁ, ପାଠ ପଢିକି ଭଲ ମଣିଷଟେ ହବୁ। ନା ସ୍କୁଲ ତୁ ସ୍କୁଲ ଜାନୁ ତୁ ତ ଆଟେ ମଦୁଆ ମତେ ପାଇଁ ଯେ ଡେଲି ବାଇଚନାକୁ ମାରଛୁ। ଆରେ ମଣିଷ ଲାଗି ଆଉଛୁ ତୁ ସ୍କୁଲ ଯା। ମୋ ସୁଖୀ ହେଲା ନା ସ୍କୁଲ କଥା କହିଲେ ସମସ୍ତଙ୍କର ଫାଟେ। ଚୁପ୍, ବେଶୀ କଥାବାର୍ତ୍ତା କରୁଛି। ଏ ଯିବୁ ନା ଧଇଲୁ ସ୍କୁଲରେ ନେଇ ଫୋପାଡ଼ି